हाय हेलो नमस्ते आशा करछु ভালো থাকবে সমস্তে তো মানে আউট নুয়া আর জবরদস্ত শানদার ফ্যান্টাস্টিক ভিডিও রে আপনন ওয়েলকাম আর আজি ভিডিও রে আমি নেই আসছি গোটে বোবাল ভিডিও যোতরে কি বাউল থালে বাউল থালে আমি ছুয়া বেড়ে এড়াও খাও এমতি করি বহু বনাই দিয়ে মানে অন্ডা চকুলি রে তরকারি অন্ডা চকুলি তরকারি ভাত যেটা আমি সেটা আউথরে টিকে ଚ୍ୟାଲେଞ୍ଜ ହିସାବରେ ଟ୍ରାଏ ଚ୍ୟାଲେଞ୍ଜ ହିସାବରେ ଟ୍ରାଏ କରାହଉଛି ଆଉ ଏମିତି ବି ବହୁତ ଦିନ ହେଲା ଆସିନି ଏଇ ଚ୍ୟାଲେଞ୍ଜ ଖାଇବା ଯାହା ଟିକେ ଟେନସନ୍ରେ ଥିଲୁ ତ ଷ୍ଟାର୍ଟ ହଉଛି ଆଜିଠୁ ଓକେ ଓକେ ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏ ନିଶ୍ଚିତ ଭଲ ଲାଗିବ ଆଉ ଯେଉଁମାନେ ଆସୁଛନ୍ତି ଚ୍ୟାନେଲକୁ ନୂଆ ନୂଆ ସବସ୍କ୍ରାଇବ୍ ଟିକେ ଠୋକି ଦିଅନ୍ତୁ ଆଉ ଟିକେ ହାଲକା ପ୍ରିପେୟାରଟା ଦେଖିଦେବା ତାପରେ ଖାଇବା କରିବା ଓକେ ଓକେ তো বর্তমান পড়ছ আধারে অন্ডা ছোট ভাই কোমান এমতি করি ঘরে খাইছন্তি কমেন্ট করে নিশ্চিন্ত কইবে তো যে পুরা অন্ডা চকুড়ি সহিত তরকারি ওকে ତାକୁ ଏବେ ପିଆସେ ଆଉ ଟିକେ ତରକାରୀଟା ହେଇଯାଉ ବାଡ଼ି ଖାଇବା ଆଉ ରେଡ଼ି ଦେଖନ୍ତୁ ପୁରା ଅଲଗା ପ୍ରକାର ଏଇ ଯେଉଁ ଜିନିଷ ନା କିଏ କିଏ ଖାଇଛନ୍ତି ଏମିତି କମେଣ୍ଟ କରି ନିଶ୍ଚୟ କହିବେ ପୁରା ବୋବାଲ ଦେଖାଉନି ଆଉ ଖାଇବା ପିସ୍ ଦେଖୁଛୁ କେମିତି ହେଇଛି ମୋଟା ମୋଟା ଖାଇବୁ ମାନେ ପୁରା ମାନେ ତ ଡରା ଖାଇବୁ ଖାଇବୁ ଛୁଆବେଳେ ପ୍ରବଳ ଏଗୁଡା ସବୁ ଖିଆଯିବ ବୋଉ ପୁରା ପ୍ରବଳ ଖୁଆଇଛି ଏଗୁଡା ଚାରିକଣିଆ ହେଇଯିବ ନା ମସ୍ତ ପୁରା ମୋଟା ମୋଟା ଦାନା ଭାଇ ଗରମ ଅଛି ଦେଖିକି ଓକେ ଦେଖିଲେ ତ ବର୍ତ୍ତମାନ ଖାଇବା ଆଉ କିଏ ଜଲ୍ଦି ସରୁଛି ଦେଖିବା ରେଡି ଖାଇବେ ଆଉ 1 2 3 ଷ୍ଟାର୍ଟ ଝୋଳ ଗୁଡ଼ା ଅଣ୍ଡା ପିଇଗଲା ଯେ ଶୁଖା ଶୁଖା ଲାଗୁଛି
ମୁଁ ବଡ କିନ୍ତୁ ସେ ବଡ ରାକ୍ଷୀ ଆସୁ ମୁଁ ଛୋଟ ରାକ୍ଷୀ ଆସୁ କଷ୍ଟ କରିଥିଲି ଆଉ ଟିକେ କଷ୍ଟ କରିଥିଲେ ଭଲ ହେଇଥାନ୍ତା ଆଉ ଟିକେ କଷ୍ଟ କରିଥିଲେ ହେଇଯାଇଥାନ୍ତା ମଜା ଆସିଗଲା ନେକ୍ସଟ ସେକ୍ସନ୍ ତ ସାଙ୍ଗମାନେ ଏତେ ଦିନ ପରେ ଛୋଟୁ ଭାଇ ହାବିଡ଼ରେ ପଡ଼ିଛି ଗୋଟେ ପନିସମେଣ୍ଟ ପାଇଁ ଆଉ ଆଜି ଛୋଟୁ ଭାଇ ପାଇଁ ନା ଗୋଟେ ପୁରା ଏକ୍ସପେନ୍ସିଭ ପନିସମେଣ୍ଟ ମାନେ ପୁରା ଦାମିକିଆ ଦାମିକିଆ ପନିସମେଣ୍ଟ ଭାଇ ଆମେ ଥରେ ଗୋଟେ କାମ କରିବା ଏଇ ପାର୍ଟଟା ହଟେଇ ଦେବା କି ନା ନା ଏଇ ପାର୍ଟଟା ହଟେଇ ଦେଲେ ମଜା ଆସିବନି ତୁ ଆଉ ଯୋଉ ଯୋଉ ଦେଖି ଦେଇକି ଖାଉଛୁ ତ ଦେଖି ଦେଇକି ଖାଇବୁନୁ ଖୁମ୍ବ ଆଳୁ ହେଲା ମାନେ ଆଳୁ ମାଟି ଆଳୁ ଚେର ଆଳୁ ଇଏ ମାଟି ଆଳୁର ଦାମ ମାତ୍ର 250 ଗ୍ରାମକୁ 70 ଟଙ୍କା ମୋ ବୋଉ ଆଣିଛି ଭାଇ କଣ ପାଇଁ ଜାଣିଛ ନା ଡାଲମା ପାଇଁ ନା ଓନ୍ଲି ଫର ଦ୍ୱିତୀୟ ଆଶା ଇଏ ଦ୍ୱିତୀୟ ଆଶା ଚକରେ ଏତେ ରେଟ୍ ମୁଁ ଯାଇଥିଲି 2 ଦିନ ତଳେ ମୋ ଭଉଣୀ ଘରକୁ ଗଲି ଏଡ଼ିକି ଏଡ଼ିକି କଦଳୀ 80 ଟଙ୍କା ହେଉଛି ଡର୍ଜନ ଫେଣା ଛାଡ଼ ଡର୍ଜନ ଆଉ ଇଏ ଆଳୁ 70 ଟଙ୍କା ମାନେ କିଲୋ କେତେ ହେଲା 728 ଭାଇ ବେପାର କରିବୁ ଯା କାଚ ଛାଡ଼ କରିକି ସେଟାକୁ ରଖିବ ନା ନା ଇଏ ସବୁ ଛାଡ଼ିକି ଯାଇକି ବେପାର କର ପରିବା ବେପାର ତତେ ମୁଁ ବେଶୀ ଦେବିନି ବୋଉ ପୁଣି ଓଷା କରିବ ନା ଆଉ ଆଜି ମୁହଁ ଲଗେଇବାକୁ ଦେବିନି ଏଥିରୁ କାଟିକି ଦେବି ଖାଇବୁ ଯେତିକି ଦେବି ଡାଇରେକ୍ଟ ଖାଇଦେବୁ ପନିସମେଣ୍ଟ ଖତମ ଓ ଏଇ ଯୋଉ ନାଳୁ ନାଳୁ କାଚୁ କାଚୁ ହବ ସେଠି ପାରିବୁ ଟିକେ ଆଉ ଧୋଇ ପାରିବୁ ତୁ ଆଚ୍ଛା ହେଲା ଗ୍ଲାସରେ ଟିକେ ପକେଇ ଧୋଇଦେ ତୁ ଏମିତି ରଖିଦବା ଲେଖିଦବା ଏଠି 70 ଟଙ୍କା କେଜି ଅବଶ୍ୟ କିଲେ ଆଣିଥିଲେ ଯଦି ନେଇଥାନ୍ତେ ନାଇଁ ଏ ସମୟରେ କେହି ଆଉ କମା କମି ନାହିଁ 280 ଟଙ୍କିଆ କେଜି ପନିସମେଣ୍ଟ ଲେ ଏମିତି ଏଇଟା କଣ ଆଇସକ୍ରିମ ଖା ଡାଇରେକ୍ଟ ଖାଇଦେ ଲେଟ୍ କର ନା ଭାଇ ଏଇଟା ଖାଇବ କେତେ ସମୟ ନଉଛୁ ନା ପୁରା ନାଳ ନାଳ ଲାଗି ମାଟି ଆହୁରି ଲାଗିଛି ବାଲିଆ ବାଲିଆ ଲାଗୁଛି ଉପରେ ମାଟି ଗୁଡା ଲାଗି ତାକୁ ଟିକେ ଇଏ ରେଖିଦେବୁ ନ ସେଇଥିରେ ଜଲ୍ଦି ଜଲ୍ଦି ଭାଇ ଦେଖିକିରି 50 ଟଙ୍କା ଯିବ ତା ନାଇଁ ଏଇଟା ତ 70 ଟଙ୍କା 50 କରିଯିବ 5-10 ଟଙ୍କା ପଡିବ ଆଳୁ ରେଟ୍ ଆପଣଙ୍କ ଆଡ଼େ ପରିବାର ରେଟ୍ କଣ କେମିତି ଅଛି କହିଲେ ଆଉ କଦଳୀ ନଡ଼ିଆ ରେଟ୍ ଦ୍ୱିତୀୟ ଆଶା ପାଇଁ ମୁଁ ଯାଇଥିଲି ଦ୍ୱିତୀୟ ଆଶା ଆମର ଭଉଣୀ ଘରକୁ ଆମେ ଭିଡ଼ିଓ ଫିଡ଼ିଓ ସେଠି ଗୋଟେ କରିଛୁ ଆପଣ ଯାଇ ଦେଖିପାରିବେ ଘରୁ ବାହାରି ଗଲୁ ଟିକେ ଭଲ ମନ୍ଦ କିଣାକିଣି କରି ନେଇକି ଦିଦି ଘରେ ଯାଇ ଖିଆ ପିଆ କଲୁ ରୋଷେଇବାସ କରିକି ଆସିଲୁ ତାପରେ ଦେଖିବେ ଖାଇବେ ଲାଲୁ ଲାଲୁ ଲାଗୁନି ପୁରା ନାଲି ହାତରୁ ଖଜାଉଛି ଏତେ ନାଳ ମାଟି ଆଳୁ ପ୍ରତି ଟିକେ ଲାଳାଂଶ ରହୁଛି ତୋର ମାଇ ଗଡ୍ ଏଇଟା ମାଟି ଆଳୁଟା ନା ମାଟି ଟିକେ ଲାଗି ରହ ଲେଟା ରେଟ୍ ପକେଇଦେ ଖାଇଦେ ଖାଇଦେ ତ ଆପଣମାନଙ୍କର ଢେର ସାରା ଢା ଆଉ ଢେର ସାରା ପ୍ୟାର ପାଇଁ ଛୋଟୁ ଭାଇ ଆଜି ଗୋଟେ ଭଲ ପନିସମେଣ୍ଟ ନେଲା ଆଉ ଲାଷ୍ଟରେ ବହୁତ ସାରା ଭିଡ଼ିଓ ଗଲେଣି ଯୋଉଥିରେ ଆମେ କମେଣ୍ଟ ସେକ୍ସନ୍ କରିନାହାନ୍ତି ନାଇଁ ଲାଇକ୍ ଗୋଟେ ବହୁତ ସାରା ଭିଡ଼ିଓ ତ ଯାଇନି ଆଉ କମେଣ୍ଟ ସେକ୍ସନ୍ କ'ଣ ହବ ଭିଡ଼ିଓ ହେଇନି ଗୋଟେ ଲାଇଭ୍ ହେଇଥିଲା ତା ପୂର୍ବରୁ କ'ଣ ଗୋଟେ ହେଇଥିଲା କିନ୍ତୁ ଭିଡ଼ିଓ ପ୍ରାୟ ହେଇନି ଆଉ ସେଇଥିଲାଗି ଆମେ ଲାଇଭ୍ରେ ତ ଆପଣମାନଙ୍କ ନାଁ ଯାହା ନେଇଥିଲୁ ତ ଆଜି ଭିଡ଼ିଓରେ ଯାହା ଯେମିତି କମେଣ୍ଟ ଆସିବ ନେକ୍ସଟ ଭିଡ଼ିଓରେ ନବା ତ କମେଣ୍ଟ ସେକ୍ସନ୍ ଆଜି ରଦ୍ଦ କିନ୍ତୁ
ଆପଣ ମାନଙ୍କୁ ଦିଲ ସେ ଧନ୍ୟବାଦ ଯେତେ ସବୁ କମେଣ୍ଟ ପୂର୍ବରୁ ଦେଇଛନ୍ତି ଧନ୍ୟବାଦ ଆ ବହୁ ଜଣ କମେଣ୍ଟ କରୁଛନ୍ତି ଭାଇ ଜିତ କୁ ବସେଇକି ଗୋଟେ ଭିଡ଼ିଓ ଆଣ ଜିତ ବର୍ତ୍ତମାନ ଫୁଲ ଟ୍ରେଣ୍ଡିଂ ଟ୍ରେଣ୍ଡିଂରେ ସମସ୍ତେ ଖାଲି ଜିତ କୁ ଅନେଇଛନ୍ତି ଆଉ ପ୍ରାୟ କମେଣ୍ଟ ଅଛି ଭାଇ ଜିତ କୁ ବସେଇକି ଗୋଟେ ଚ୍ୟାଲେଞ୍ଜ କର ଭାବିଛୁ ଗୋଟେ ଭିଡ଼ିଓ ଆଣିବୁ ଜିତ କୁ ମଝିରେ ବସେଇ ଆମେ ଦି ଭାଇ ଗୋଟେ ଭିଡ଼ିଓ ଆଣିବା ହେଲା ରହିଲୁ ଦେଖା ହବା ଗୋଟେ ନୂଆ ଭିଡ଼ିଓ ସହିତ ଟିଲ୍ ଦେନ୍ ସମସ୍ତେ ବଢିଆ ସେ ରୁହନ୍ତୁ ଖୁସିରେ ରୁହନ୍ତୁ ହସୁଥାନ୍ତୁ ହସୁଥାନ୍ତୁ ଆଉ ଡିପିଟିଂ ସହିତ ଲାଗି ରହିଥାନ୍ତୁ ଆଉ ଲାଇଫ୍ ହେବ ସିଧରେ ବି ଟିକେ ବୁଲି ଆସନ୍ତୁ ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ୍ଟାକୁ କରିଦିଅନ୍ତୁ ଲାଇକ୍ଟେ ମାରିଦିଅନ୍ତୁ କମେଣ୍ଟ କରିଦିଅନ୍ତୁ ଆମେ ବି ଚାଲିଲୁ ଯେଉଁମାନେ ଦେଖୁଛନ୍ତି ସେମାନେ ତ ସବସ୍କ୍ରାଇବ୍ ବହୁତ ଜଣ କରିଛନ୍ତି ଯେଉଁମାନେ କରିନାହାନ୍ତି ଜୟ ହିନ୍ଦ ଜୟ ଜଗନ୍ନାଥ ବନ୍ଦେ ମାତରମ୍ ଧନ୍ୟବାଦ।